କୁଚିଣ୍ଡା ଉପଖଣ୍ଡରେ ଅଚଳାବସ୍ଥା, ଧାନ କିଣିବା ପ୍ରକ୍ରିୟା, ଏହାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନିର୍ବାଚନୀ ମଣ୍ଡଳୀ ପକ୍ଷରୁ କୁଚିଣ୍ଡା ଉପଖଣ୍ଡର 3ଟି ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ତେବେ ମୁଖ୍ୟତଃ 3ଟି ଦାବି ନେଇ ଆଜି ଏହି ବନ୍ଦ ପାଳନ କରାଯାଇଛି। ତେବେ କୁଚିଣ୍ଡା ଉପଖଣ୍ଡର ଅଚଳାବସ୍ଥା, ଧାନ କିଣିବା ପ୍ରକ୍ରିୟା, ଯାହାକୁ ନେଇ ପ୍ରତିବାଦ ଦେଖିବାକୁ ମିଳିଛି। ଏହି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ପକ୍ଷରୁ କୁଚିଣ୍ଡା ଉପଖଣ୍ଡର 3ଟି ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ମୁଖ୍ୟତଃ 3ଟି ଦାବି ନେଇ ଆଜି ଏହି ବନ୍ଦ ପାଳନ କରାଯାଇଥିବା ଯାହା ସୂଚନା ରହୁଛି। ତେବେ ମୁଖ୍ୟତଃ 3ଟି ଦାବି ନେଇ ଆଜି ଏହି ବନ୍ଦ ପାଳନ କରାଯାଉଛି। କୁଚିଣ୍ଡା ଉପଖଣ୍ଡରେ ଅଚଳାବସ୍ଥା, ଧାନ କିଣିବା ପ୍ରକ୍ରିୟାକୁ ନେଇ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳୁଛି, ଯାହାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନିର୍ବାଚନୀ ମଣ୍ଡଳୀ ପକ୍ଷରୁ କୁଚିଣ୍ଡା ଉପଖଣ୍ଡର 3ଟି ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛି। ମୁଖ୍ୟତଃ 3ଟି ଦାବି ନେଇ ଆଜି ଏହି ବନ୍ଦ ପାଳନ କରାଯାଉଥିବା ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କୁଚିଣ୍ଡାରୁ ସିଧାସଳଖ ଯୋଜନା ପ୍ରତିନିଧି ସୌମ୍ୟ ରଞ୍ଜନ ଅଛନ୍ତି। ସୌମ୍ୟ, ପୁରା ଅପଡେଟ୍ କ'ଣ ରହୁଛି ଏବଂ ଯେଉଁଭଳି ଭାବରେ 3ଟି ଦାବି ନେଇ ଆଜି ଏହି ବନ୍ଦ ପାଳନ କରାଯାଉଛି, ଅଧିକ ଅପଡେଟ୍ କ'ଣ? ନିହାତି ଭାବରେ ବିସ୍ମୟ, ଦେଖନ୍ତୁ କୁଚିଣ୍ଡା ଉପଖଣ୍ଡରେ ବର୍ତ୍ତମାନ ସ୍ଥିତିରେ କହିବାକୁ ଗଲେ ଧାନ କିଣା ଅବସ୍ଥା ଅଚଳାବସ୍ଥାରେ ପରିଣତ ହୋଇଛି। ଏହାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଆଜି ରାସ୍ତାରୋକ କରାଯାଇଥିବା ସହିତ ବିଭିନ୍ନ ସ୍ଥାନରେ ପିକେଟିଂ କରି ମଧ୍ୟ ବନ୍ଦ ପାଳନ କରିଥିବାର ଦେଖିବାକୁ ମିଳିଛି। ସେହିପରି ଭାବରେ ଆମେ ଆଜି ପହଞ୍ଚିଛୁ 100ଟାରେ ଯୋଉ 89 ଜାତୀୟ ରାଜପଥ ଅଛି, ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିବା ସହିତ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ବନ୍ଦ ହେଇଥିବା ଦେଖିବାକୁ ମିଳିଛି। ଯାହା କହିବାକୁ ଗଲେ ବିଭିନ୍ନ ଏହି ରାସ୍ତା ଦେଇ ମୁଖ୍ୟତଃ ଅନେକ ଜାଗାକୁ ଲୋକ ଯିବା ଆସିବା କରିଥାନ୍ତି, ତା ସହିତ ଏହି ରାସ୍ତାକୁ ଅନେକ ଲୋକ ନିର୍ଭର ମଧ୍ୟ କରିଥାନ୍ତି। ଯାହା ଖାଲି ଏହି ରାସ୍ତା କଥା ନୁହଁ, କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା ଜମନ୍ତୀର ବାମରା ମୁଖ୍ୟ ଜାଗାରେ ବିଭିନ୍ନ ଜାଗାରେ ଲୋକମାନେ ବୁଲି ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ କରିଥିବା ବେଳେ ଏହି ବନ୍ଦ ପାଳନକୁ ଚାଷୀ ସଂଗଠନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରିଥିବାର ମଧ୍ୟ ଦେଖିବାକୁ ଆମେ ଅଛୁ 100ଠାରେ ଯୋଉ ମୁଖ୍ୟ ରାସ୍ତାପଟ ଅଛି 89 ସେ ସ୍ଥାନରେ ଅଛି। ଆମ ସହିତ ଯେତେବେଳେ ଆଲୋଚନା କରିବାର ଅଭିନାୟକ ଅଛନ୍ତି, ଭାରତୀୟ ଜନତା ସାଧାରଣ ସମ୍ପାଦକ ତଥା କୁଚିଣ୍ଡାର ପୂର୍ବତନ ବିଧାୟକ, ଆଜ୍ଞା କଣ କହିବେ? ଆଜ୍ଞା, ଆପଣ ଭାରତୀୟ ଜନତା ପକ୍ଷରୁ ଆଜି ବନ୍ଦ ପାଳନ କରିଛି, ଉଭୟ ପକ୍ଷରେ ହଜାର ଶତାଧିକ ସଂଖ୍ୟକ ଟ୍ରକ୍ ମଧ୍ୟ ଅଟକିଛି, କଣ କହିବେ? ସବୁଠାରୁ ଦୁର୍ଭାଗ୍ୟର ବିଷୟ, ସରକାର ଚାଷୀମାନଙ୍କ ପାଇଁ ଯୋଉ ପ୍ରକାର ମାରଣ ନୀତି କରିଛନ୍ତି, ଯାହାଫଳରେ ଆଜି ଯୋଉ ପ୍ରକାର ସମସ୍ୟା ସୃଷ୍ଟି ହଉଛି, ଏ ବିଷୟ ନେଇ ଚାଷୀ ସଂଗଠନ ବି ବିଭିନ୍ନ ସ୍ଥାନରେ ବିକ୍ରି କରିବା ପାଇଁ ଟାର୍ଗେଟ ଆସିବା ପାଇଁ ତା ସଙ୍ଗେ ସଙ୍ଗେ ଯୋଉ ସ୍ତୁପ ଗୁଡାକ ଲେଟ୍ ହଉଛି, ସେ ସ୍ତୁପର ବ୍ୟବସ୍ଥା କରିବା ପାଇଁ ସେମାନେ ଅନେକ ଗୁଡିଏ ଦାବିପତ୍ର ଦେଇଛନ୍ତି, ରାସ୍ତାରୋକ କରିଛନ୍ତି, ପ୍ରକାର କରିଛନ୍ତି। ଭାରତୀୟ ଜନତା ପାର୍ଟି ବି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି, ଏ ବିଷୟରେ ଆମେ ଜିଲ୍ଲାପାଳ ଅଫିସ ଗିରଫ କରିଛୁ, ମଣ୍ଡିକୁ ଆମେ ପରିଦର୍ଶନ କରିଛୁ, ଆଜି ପାଖରେ ଆମେ ଦାବିପତ୍ର ଦେଇଛୁ, ସବୁ ଦାବିପତ୍ର ବିଷୟ କଲା ଭିତରେ ବି କୌଣସି ପ୍ରକାର ପଦକ୍ଷେପ ସରକାର ନେଉନାହାନ୍ତି, ଏ ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ। ଆମେ ଆମେ ଜଣେଇଥିଲୁ, ଆମେ ଜଣେଇଥିଲୁ ଆରଡିସିକୁ, ଜଣେଇଥିଲୁ ଆମେ ଜଣେଇଥିଲୁ ପ୍ରଶାସନକୁ, ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆରେ ସବୁ ବିଷୟ ପ୍ରକାଶ ହେଇଛି। ପ୍ରତ୍ୟେକ ବିଷୟ ପ୍ରକାଶ ହେଲା ଭିତରେ ଯୋଉ ପ୍ରକାର ପରିଣାମ ଆସୁଛି ସେଟା ହଉଛି ଅତି ଦୁର୍ବିଷହ ପରିଣାମ। ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଯେ ଚାଷୀ ଅଫିସରେ ଆଣିବା ଧାରଣ ରଖୁଛି, ତ ଏ ପ୍ରକାର ପରିସ୍ଥିତି କାହିଁ କରୁଛି? ମାନେ କେନ୍ଦ୍ର ସରକାର ପଇସାରେ ଧାନ କିଣିବା ପାଇଁ 18,000 କୋଟି। ନିହାତି ଭାବରେ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।